ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଥିବାରୁ ଧନ୍ୟବାଦ। ଏହି ଯୋଜନାର ଟଙ୍କା ମିଳିବା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ନିମ୍ନରେ ଦିଆଗଲା। ଟଙ୍କା କେବେ ମିଳିବ? ସୁଭଦ୍ରା ଯୋଜନାର ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବାର ବ୍ୟବସ୍ଥା ରହିଛି। 1, ପ୍ରଥମ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ଅବସରରେ। 2, ଦ୍ୱିତୀୟ କିସ୍ତି ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା ଅବସରରେ। ସୂଚନା: ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି ଏବଂ ସେମାନଙ୍କର ତଥ୍ୟ ଯାଞ୍ଚ ହୋଇ ଅନୁମୋଦନ ମିଳିଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଟଙ୍କା ପାଇବେ। ଆପଣଙ୍କୁ ଟଙ୍କା ମିଳିବ କି ନାହିଁ କେମିତି ଜାଣିବେ? ଟଙ୍କା ପାଇବା ପାଇଁ ନିମ୍ନଲିଖିତ ଜିନିଷଗୁଡ଼ିକ ଠିକ୍ ଥିବା ଜରୁରୀ। ଆଧାର ସଂଯୋଗ: ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡରେ ଲିଙ୍କ ହୋଇଥିବା ଆବଶ୍ୟକ। ଇ କେୱାଇସି: ଆପଣଙ୍କର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ଦରକାର। ଡିବିଟି ଆକ୍ଟିଭ: ବ୍ୟାଙ୍କ ଆକାଉଣ୍ଟରେ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସୁବିଧା ଚାଲୁ ରହିଥିବା ଜରୁରୀ। ଆପଣ କ'ଣ କରିପାରିବେ? ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.gov.inକୁ ଯାଇ ନିଜର ଆପ୍ଲିକେସନ ଷ୍ଟେଟସ୍ ଯାଞ୍ଚ କରନ୍ତୁ।